ନମସ୍କାର। ଆଜି ହେଉଛି ଜୁଲାଇ 21 ତାରିଖ ସୋମବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଡ଼ ପବନର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ବୌଦ୍ଧ, ମୟୂରଭଞ୍ଜ, କେନ୍ଦୁଝର, ନୂଆପଡ଼ା, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର ଓ ବଲାଙ୍ଗୀର। ଏହି ସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାକୁ ମିଳିବ ବହୁ ପ୍ରତୀକ୍ଷିତ ଆପାଚେ ହେଲିକପ୍ଟର, ଶତ୍ରୁ ଦେଶ ହେବ ଥରହର। କାରଣ 15 ମାସରୁ ଅଧିକ ବିଳମ୍ବ ପରେ ଭାରତୀୟ ସେନା ଜୁଲାଇ 22 ତାରିଖ ଅର୍ଥାତ୍ ଆସନ୍ତାକାଲି ପ୍ରଥମ ବ୍ୟାଚରେ ତିନୋଟି ଆପାଚେ ଏଏଚ୍ 64 ଇ ଲଢୁଆ ହେଲିକପ୍ଟର ଗ୍ରହଣ କରିବାକୁ ଯାଉଛି। ଏହା ଅପରେସନ ସିନ୍ଦୁର ପରିପ୍ରେକ୍ଷୀରେ ପଶ୍ଚିମ ସୀମାରେ ସେନାର ଯୁଦ୍ଧ କ୍ଷମତାକୁ ଶକ୍ତିଶାଳୀ କରିବାରେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ସୂଚନା ମିଳିଛି। ସୂତ୍ର ଅନୁଯାୟୀ, ଭାରତୀୟ ସେନାର ଏଭିଏସନ କର୍ପସକୁ ଏହି ତିନୋଟି ହେଲିକପ୍ଟର ଜୁଲାଇ 22 ଅର୍ଥାତ୍ ଆସନ୍ତାକାଲି ହସ୍ତାନ୍ତର କରାଯିବ। ଦ୍ୱିତୀୟ ବ୍ୟାଚ୍ ଏହି ବର୍ଷ ଶେଷରେ ଆସିବ ବୋଲି ଆଶା କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ସୁନା ଦର। ଆଜି ଓଡ଼ିଶାରେ କେତେ ରହିଛି ସୁନା ଦର ଜାଣି ନିଅନ୍ତୁ। ଗୋଟିଏ ପଟେ ଗତ କିଛି ଦିନ ଧରି ସୁନାର ମୂଲ୍ୟରେ ନିରନ୍ତର ବୃଦ୍ଧି ଘଟି ଚାଲିଛି। ଗୋଟିଏ ସପ୍ତାହ ମଧ୍ୟରେ ସୁନା ମୂଲ୍ୟରେ ପ୍ରାୟ 330 ଟଙ୍କା ବୃଦ୍ଧି ପାଇଛି ଏବଂ ବଜାରରେ ଏହାର ମୂଲ୍ୟ ପୁଣି ଥରେ 1 ଲକ୍ଷ ଟଙ୍କା ସ୍ତର ଅତିକ୍ରମ କରିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1 ଲକ୍ଷ 190 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,850 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1 ଲକ୍ଷ 40 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,700 ଟଙ୍କାରେ ପହଞ୍ଚିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ଥଗିତ ହେଲା ଓଟିଇଟି ପରୀକ୍ଷା, ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ଗୋଟିଏ ପଟେ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ପରୀକ୍ଷା ସ୍ଥଗିତ ହୋଇଥିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପରୀକ୍ଷା ଗତକାଲି ହେବାର ଥିଲା, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। Board of secondary education BSE Odisha ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରଶାସନିକ ଓ ବୈଷୟିକ କାରଣ ହେତୁ ପରୀକ୍ଷା ତାରିଖ ପରେ ଘୋଷଣା କରାଯିବ। ନୂଆ ତାରିଖ ସମ୍ପର୍କରେ ସୂଚନା ଶୀଘ୍ର ବୋର୍ଡ ଅଫିସିଆଲ ୱେବସାଇଟ୍ ବିଏସଇ ଓଡ଼ିଶା ଡଟ୍ ଏସି ଡଟ୍ ଇନ୍ରେ ପ୍ରକାଶ ପାଇବ। ଏହି ଘୋଷଣା ପରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନେକ ପରୀକ୍ଷାର୍ଥୀ ଦୀର୍ଘ ଦିନ ଧରି ପ୍ରସ୍ତୁତି ନେଇଥିବାରୁ ଏହି ସ୍ଥଗିତକରଣ ନିଷ୍ପତ୍ତିକୁ ନେଇ ନିରାଶ ବ୍ୟକ୍ତ କରିଛନ୍ତି। ଜଣେ ପରୀକ୍ଷାର୍ଥୀ କହିଛନ୍ତି, ଆମେ ମାସ ମାସ ଧରି ପଢିଛୁ, ଏବେ ହଠାତ୍ ପରୀକ୍ଷା ସ୍ଥଗିତ ହେବା ଆମ ପାଇଁ ନିରାଶଜନକ। ସରକାର ଆମକୁ ନୂଆ ତାରିଖ ଶୀଘ୍ର ଜଣାଇବା ଉଚିତ। ଅନ୍ୟପକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏହି ନିଷ୍ପତ୍ତି ପରୀକ୍ଷାର ନିରପେକ୍ଷତା ଓ ମାନ ବଜାୟ ରଖିବା ପାଇଁ ନିଆଯାଇଛି। ସେ ଆହୁରି କହିଛନ୍ତି ଯେ ଆମେ ପରୀକ୍ଷାର୍ଥୀଙ୍କ ଅସୁବିଧା ବୁଝୁଛୁ, କିନ୍ତୁ ଏହା ସମସ୍ତଙ୍କ ହିତ ପାଇଁ ଏକ ଆବଶ୍ୟକ ପଦକ୍ଷେପ ବୋଲି ଅଧିକାରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି ବଳଙ୍ଗା ପୀଡ଼ିତା। ଉନ୍ନତ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ସହଯୋଗରେ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଛି। 2 ଦିନ ଧରି ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପରେ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନିଆଯାଇଛି। ଗତକାଲି ଦିଲ୍ଲୀ ଏମ୍ସରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏକ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଏଠୁ ବଳଙ୍ଗା ପୀଡ଼ିତାଙ୍କୁ ନେବା ପାଇଁ ବିମାନରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱର ଏମ୍ସରୁ ଗ୍ରୀନ କରିଡର କରାଯାଇ ତାଙ୍କୁ ବିମାନ ବନ୍ଦର ନିଆଯାଇଥିଲା। ସେଠାରୁ ତୁରନ୍ତ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଆଧାର କାର୍ଡରେ ସାମିଲ ହେବ ବ୍ଲଡ ଗ୍ରୁପ। ଗୋଟିଏ ପଟେ ଏନସିପି ନେତା ଦୀପକ ମାଙ୍କର କେନ୍ଦ୍ର ସରକାରଙ୍କୁ ଆଧାର କାର୍ଡରେ ବ୍ଲଡ ଗ୍ରୁପ ସାମିଲ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ଦାବି ଉଠାଇ ସେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଏକ ପତ୍ର ଲେଖିଛନ୍ତି। ତାଙ୍କ ପତ୍ରରେ ଅହମ୍ମଦାବାଦ ବିମାନ ଦୁର୍ଘଟଣା ଏବଂ ଅପରେସନ ସିନ୍ଦୁରର ଉଲ୍ଲେଖ କରାଯାଇଛି। ଦୀପକ ମାଙ୍କରଙ୍କ ମତରେ ଆଧାର କାର୍ଡରେ ବ୍ଲଡ ଗ୍ରୁପ ସୂଚନା ଥିଲେ ଜରୁରୀ ପରିସ୍ଥିତିରେ ଲୋକଙ୍କ ଜୀବନ ବଞ୍ଚାଇବା ସହଜ ହେବ। ତେବେ ଏହି ପ୍ରସ୍ତାବ ସମ୍ପର୍କରେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଏହି ଦାବି ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇଛି। ବିଶେଷଜ୍ଞମାନେ ମଧ୍ୟ ଏହାର ସମର୍ଥନ କରି କହିଛନ୍ତି ଯେ ଏହା ଜନସାଧାରଣଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରେ। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଆଧାର କାର୍ଡ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ ଭାବେ କାମ କରିବ ବୋଲି ଆଶା କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫଓ କଲା ନୂଆ ଘୋଷଣା, ଏଣିକି କର୍ମଚାରୀ ପାଇବେ ବଡ଼ ଲାଭ, ମିଳିବ 50,000 ଟଙ୍କା। କାରଣ ଇପିଏଫଓ ଘୋଷଣା କରିଛି ଯେ ଯେଉଁମାନେ ଏକ ବର୍ଷ ପର୍ଯ୍ୟନ୍ତ ନିରନ୍ତର ସେବା ପ୍ରଦାନ କରିଛନ୍ତି, ଯଦି ସେମାନଙ୍କର କୌଣସି ପରିସ୍ଥିତିରେ ମୃତ୍ୟୁ ହୁଏ, ତେବେ ସେମାନଙ୍କ ପରିବାରକୁ 50,000 ଟଙ୍କା ମିଳିବ। ପରିବାରରୁ ଆର୍ଥିକ କ୍ଷେତ୍ରରେ ସହାୟତା କରିବା ପାଇଁ ଇପିଏଫଓ ଏମିତି ନିଷ୍ପତ୍ତି ନେଇଥିବା କୁହାଯାଇଛି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫଓ ଏହାର କର୍ମଚାରୀ ଜମା ସଂଯୁକ୍ତ ବୀମା ବା ଇଡିଏଲ୍ଆଇ ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ପୂର୍ବରୁ ଯେଉଁ କର୍ମଚାରୀମାନେ କାମ କରିବାର ପ୍ରଥମ ବର୍ଷ ଭିତରେ ପ୍ରାଣ ହରାଉଥିଲେ, ସେମାନଙ୍କ ପରିବାର ପାଇଁ କୌଣସି ସର୍ବନିମ୍ନ ବୀମା ରାଶିର ବ୍ୟବସ୍ଥା ନଥିଲା। ହେଲେ ଏଥିରେ ସଂଶୋଧନ କରାଯାଇଛି। କୁହାଯାଇଛି କି ପ୍ରତିବର୍ଷ ପ୍ରାୟ 5,000 କର୍ମଚାରୀଙ୍କର ଏମିତି ପ୍ରାଣ ଯାଉଥିଲା, ଯାହାଦ୍ୱାରା ସେମାନେ ସିଧାସଳଖ କୌଣସି ଲାଭ ପାଇପାରୁନଥିଲେ। ହେଲେ ଏବେ ସେମାନଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଖୋଲାରେ ଦିଆଯିବ ନାହିଁ ପେଟ୍ରୋଲ, ଲାଗୁ ହେଲା ନୂଆ ନିୟମ। ଓଡ଼ିଶାରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଏଣିକି ଖୋଲା ବୋତଲ କିମ୍ବା ପାତ୍ରରେ ପେଟ୍ରୋଲ ଦିଆଯିବ ନାହିଁ। ଏଣିକି କେବଳ ଗାଡ଼ିର ଇନ୍ଧନ ଟାଙ୍କିରେ ହିଁ ପେଟ୍ରୋଲ ଭରାଯିବ। ଏହି ନିଷ୍ପତ୍ତି ଜୁଲାଇ 21 2025 ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବ। ଏନେଇ ଓଡ଼ିଶା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ରାଜ୍ୟ ସଭାପତି ଶଶାଙ୍କ ଶେଖର ସାହୁ ସୂଚନା ଦେଇଛନ୍ତି। ସାହୁ କହିଛନ୍ତି ଯେ ପୂର୍ବରୁ ମଧ୍ୟ ଏହି ନିୟମ ଥାଇ ପାଳନ ହେଉନଥିବା ଦେଖାଯାଇଥିଲା। ବାଲେଶ୍ୱର ଓ ବଳଙ୍ଗାରେ ସମ୍ପ୍ରତି ଘଟିଥିବା କିଛି ଅଘଟଣ ପରେ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ନିଷ୍ପତ୍ତି ନେଇଛି। ଖୋଲା ପାତ୍ରରେ ପେଟ୍ରୋଲ ଦେବା ଯୋଗୁଁ ଅଘଟଣ ଘଟୁଥିବା କାରଣରୁ ଏହି ପଦକ୍ଷେପ ନିଆଯାଇଛି। ଏହା ସହିତ ପେଟ୍ରୋଲ ପମ୍ପ କର୍ମଚାରୀମାନଙ୍କୁ ମଧ୍ୟ ନିୟମ ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଗ୍ରାହକମାନଙ୍କୁ ମଧ୍ୟ ନିୟମ ପାଳନ କରି କେବଳ ଗାଡ଼ିରେ ପେଟ୍ରୋଲ ଭରିବାକୁ ଅନୁରୋଧ କରାଯାଇଛି। ଏହାଦ୍ୱାରା ସୁରକ୍ଷା ସହ ପେଟ୍ରୋଲ ପମ୍ପରେ ଅଘଟଣ ରୋକିବାରେ ସହାୟକ ହେବ ବୋଲି ଆସୋସିଏସନ ଆଶା ରଖିଛି। ଏହି ନିଷ୍ପତ୍ତି ରାଜ୍ୟର ପ୍ରାୟ 3,000ରୁ ଅଧିକ ପେଟ୍ରୋଲ ପମ୍ପ ଏବଂ 3ଟି ଡିପୋରେ ଲାଗୁ ହେବ। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ସମସ୍ତ ପେଟ୍ରୋଲ ପମ୍ପ ମାଲିକ ଓ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଏମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଏବେ ଯେଉଁମାନଙ୍କୁ ପ୍ରଥମ କିସ୍ତିରେ ଟଙ୍କା ମିଳିଥିଲା କିନ୍ତୁ କୌଣସି ସମସ୍ୟା କାରଣରୁ ଦ୍ୱିତୀୟ କିସ୍ତିରେ ଟଙ୍କା ମିଳିନଥିଲା, ସେମାନଙ୍କର ପୁଣି ଥରେ ସର୍ଭେ ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ଜୁଲାଇ ମାସରେ ହିଁ ଡୋର ଟୁ ଡୋର ଯାଇ ସର୍ଭେ କରିବେ। ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, କଣ ପାଇଁ ବାଦ ପଡ଼ିଛନ୍ତି ତାହାର ସର୍ଭେ କରାଯିବ। ସର୍ଭେ ରିପୋର୍ଟ ଆସିବା ପରେ ସେମାନଙ୍କୁ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ତା ସହିତ ଅନେକ ମହିଳା ଇନକମ ଟ୍ୟାକ୍ସ ଦେଉନଥିଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିଲା, ସେମାନଙ୍କର ମଧ୍ୟ ସର୍ଭେ କରାଯିବ। ସର୍ଭେ ହେଲା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆସନ୍ତା ଅଗଷ୍ଟ 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନରେ ସ୍ନାତକ ବା ଯୁକ୍ତ 3 ନାମଲେଖା ଶନିବାର ଶେଷ ହୋଇଛି। ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଖୁବ୍ ଶୀଘ୍ର ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଫଳରେ ଇନଷ୍ଟାଣ୍ଟ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ନାମଲେଖା ସୁଯୋଗ ପାଇବେ। ସ୍ନାତକ ବା ଯୁକ୍ତ 3ରେ ମୋଟ 2,74,153 ଆସନ ଥିଲା। ପ୍ରଥମ ପର୍ଯ୍ୟାୟରେ ମୋଟ 1,80,000ରୁ ଅଧିକ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। 1,053 ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ମୋଟ 90,000ରୁ ଅଧିକ ଆସନ ଖାଲି ରହିଛି। ଗତକାଲି ଥିଲା ତତ୍କାଳ ନାମଲେଖାର ଅନ୍ତିମ ଅବଧି। କଳାରେ ସର୍ବାଧିକ 1,13,968 ଛାତ୍ରଛାତ୍ରୀ ନାମ ଲେଖିଥିବା ବେଳେ ସଂସ୍କୃତରେ ସର୍ବନିମ୍ନ 3,198 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାର ଛାତ୍ରଛାତ୍ରୀଙ୍କୁ କୌଣସି ସଂରକ୍ଷଣ ମିଳିବ ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ଖାଲି ଆସନରେ ଗୋଟିଏ ଥର ତତ୍କାଳ ନାମଲେଖା ଅନୁଷ୍ଠିତ ହେବ। ଯୁକ୍ତ 2 ମାର୍କ ଆଧାରରେ ମେଧା ତାଲିକା ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ଭାରତର ପ୍ରଥମ ସ୍ୱଦେଶୀ ମ୍ୟାଲେରିଆ ଟୀକା। ଭାରତୀୟ ବୈଜ୍ଞାନିକମାନେ ମ୍ୟାଲେରିଆ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରଥମ ସ୍ୱଦେଶୀ ମ୍ୟାଲେରିଆ ଟୀକା ପ୍ରସ୍ତୁତ କରି ଏକ ଐତିହାସିକ ସଫଳତା ହାସଲ କରିଛନ୍ତି। ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଓ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଚିକିତ୍ସା ଅନୁସନ୍ଧାନ କେନ୍ଦ୍ର ମିଳିତ ଭାବେ ଏହି ଟୀକା ପ୍ରସ୍ତୁତ କରିଛନ୍ତି। ଏହା କେବଳ ମ୍ୟାଲେରିଆ ସଂକ୍ରମଣକୁ ରୋକିବ ନାହିଁ, ବରଂ ମଶାଜନିତ ସଂକ୍ରମଣର ସାମାଜିକ ସଞ୍ଚାରଣକୁ ମଧ୍ୟ ହ୍ରାସ କରିବ। ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଏହି ଟୀକାର ଉତ୍ପାଦନ ଓ ବାଣିଜ୍ୟିକରଣ ପାଇଁ ବେସରକାରୀ କମ୍ପାନୀମାନଙ୍କ ସହ ଟେକ୍ନୋଲୋଜି ଟ୍ରାନ୍ସଫର ପାଇଁ ଆଗ୍ରହ ଆହ୍ୱାନ କରିଛି। ଏହା ସଫଳ ହେଲେ ଆଗାମୀ କିଛି ବର୍ଷ ମଧ୍ୟରେ ଭାରତ ମ୍ୟାଲେରିଆ ମୁକ୍ତ ହେବାର ସମ୍ଭାବନା ରହିଛି। ଏହା ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋବାଇଲ ଫୋନରେ କଥା ହେବା କ୍ଷେତ୍ରରେ ଓଡ଼ିଶାର ଗ୍ରାହକମାନେ ଆଗରେ ରହିଛନ୍ତି। ମାସକୁ ହାରାହାରି 1,211 ମିନିଟ୍ ଅର୍ଥାତ୍ 20 ଘଣ୍ଟା 11 ମିନିଟ୍ ସେମାନେ କଥା ହେଉଛନ୍ତି। ରାଜ୍ୟଗୁଡ଼ିକୁ ତୁଳନା କଲେ ଦେଶରେ ଓଡ଼ିଶା ଗ୍ରାହକମାନେ ମୋବାଇଲରେ କଥା ହେବା କ୍ଷେତ୍ରରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ବିହାରର ମୋବାଇଲ ଫୋନ ଗ୍ରାହକମାନେ ସବୁଠୁ ଅଧିକ ଅର୍ଥାତ୍ ମାସକୁ 1,380 ମିନିଟ୍ ବା 23 ଘଣ୍ଟା କଥା ହେଉଛନ୍ତି। ବିହାର ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ଉତ୍ତରପ୍ରଦେଶ ପୂର୍ବ ସର୍କଲ ରହିଛି। ଏହି ସର୍କଲର ଗ୍ରାହକମାନେ ମାସିକ ହାରାହାରି 1,275 ମିନିଟ୍ ବା 21 ଘଣ୍ଟା 15 ମିନିଟ୍ କଥା ହେଉଛନ୍ତି। ତୃତୀୟ ସ୍ଥାନରେ ଜାମ୍ମୁ କାଶ୍ମୀର ରହିଛି। ଏଠାକାର ଗ୍ରାହକମାନେ ମାସିକ ହାରାହାରି 1,214 ମିନିଟ୍ ବା 20 ଘଣ୍ଟା 14 ମିନିଟ୍ କଥା ହେଉଛନ୍ତି। ଭାରତୀୟ ଟେଲି ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇର ସଦ୍ୟ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ସୁଚାରୁ ରୂପେ ସଂସଦର ଉଭୟ ଗୃହ ଚଳାଇବା ପାଇଁ ଗତକାଲି କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସମେତ ବିଭିନ୍ନ ସହଦଳର ନେତାମାନେ ଉପସ୍ଥିତ ଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଓ ଅପରେସନ ସିନ୍ଦୁର ପରେ ଏହା ସଂସଦର ପ୍ରଥମ ଅଧିବେଶନ ହେବ। ବିରୋଧୀ ଦଳଗୁଡ଼ିକ ବିଶେଷ କରି କଂଗ୍ରେସ ଓ ଇଣ୍ଡିଆ ଗଠବନ୍ଧନ ଏହି ଅଧିବେଶନରେ ଅପରେସନ ସିନ୍ଦୁର ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧବିରତି ମଧ୍ୟସ୍ଥତା ଦାବି ଉପରେ ସରକାରଙ୍କୁ ପ୍ରଶ୍ନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଚଳିତ ଥର ସଂସଦରେ ଆୟକର ବିଲ୍ 2025 ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ଅଧିବେଶନରେ ମୋଟ 21ଟି ବୈଠକ କାର୍ଯ୍ୟ ଦିବସ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘଣ୍ଟାଏ ମଧ୍ୟରେ ରୁଷିଆରେ 5 ଥର ଭୂମିକମ୍ପ, ସୁନାମି ସତର୍କତା ଜାରି। ଗୋଟିଏ ପଟେ ରୁଷିଆର ପ୍ରଶାନ୍ତ ମହାସାଗରୀୟ ଉପକୂଳବର୍ତ୍ତୀ ଅଞ୍ଚଳରେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ 5 ଥର ଭୂମିକମ୍ପ ହୋଇଛି। ଏହି ଭୂମିକମ୍ପ ପରେ ସୁନାମି ଚେତାବନୀ ଜାରି କରାଯାଇଛି। ରବିବାର ସମୁଦ୍ରରେ ଭୂମିକମ୍ପ ହେବା ପରେ ପ୍ରଶାନ୍ତ ମହାସାଗରୀୟ ସୁନାମି ଚେତାବନୀ କେନ୍ଦ୍ର ରୁଷିଆର କାମଚାଟକା ଉପଦ୍ୱୀପ ପାଇଁ ସୁନାମି ଚେତାବନୀ ଜାରି କରିଛି। ରବିବାର ରୁଷିଆରେ ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ତୀବ୍ରତା 7.4 ଥିଲା। ଏହାର କିଛି ମିନିଟ୍ ପୂର୍ବରୁ ନିକଟସ୍ଥ ଅଞ୍ଚଳରେ 6.7 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। ଏହା ସହିତ ଆଉ 3ଟି ଭୂମିକମ୍ପ ଅନୁଭୂତ ହୋଇଥିଲା। କିନ୍ତୁ ଭୂମିକମ୍ପ ଯୋଗୁଁ ଧନଜୀବନ ହାନିର କୌଣସି ସୂଚନା ମିଳିନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁତ୍ର ନଦୀରେ ଚାଇନା ଆରମ୍ଭ କଲା ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ ନିର୍ମାଣ କାର୍ଯ୍ୟ, ଭାରତ ପାଇଁ ହେବ ଅଡୁଆ। ଗୋଟିଏ ପଟେ ଦକ୍ଷିଣ ପୂର୍ବ ତିବ୍ବତରେ ବ୍ରହ୍ମପୁତ୍ର ନଦୀ ଉପରେ ଚାଇନା ବିଶ୍ୱର ସବୁଠାରୁ ବଡ଼ ନଦୀବନ୍ଧ ନିର୍ମାଣ ଆରମ୍ଭ କରିଛି। ଚାଇନା ଡିସେମ୍ବରରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲା। ଚାଇନାର ସରକାରୀ ଖବର ସଂସ୍ଥା କହିଛି ଯେ ଏହି ନଦୀବନ୍ଧରୁ ବିଦ୍ୟୁତ ଉତ୍ପାଦନ ତିବ୍ବତର ସ୍ଥାନୀୟ ବିଦ୍ୟୁତ ଆବଶ୍ୟକତା ପୂରଣ କରିବ। ଏହା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାର ହେଉଥିବା ବିଜୁଳିର ଆବଶ୍ୟକତା ମଧ୍ୟ ପୂରଣ ହେବ। ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ ଏହି ନଦୀବନ୍ଧ ବିଶ୍ୱର ସର୍ବବୃହତ ନଦୀବନ୍ଧ ହେବ। କିନ୍ତୁ ଚାଇନାର ଏହି ପ୍ରକଳ୍ପ ଭାରତ ପାଇଁ ଚିନ୍ତାର ବିଷୟ। ପ୍ରାୟ 167 ବିଲିୟନ ଡଲାର ମୂଲ୍ୟର ଏହି ନଦୀବନ୍ଧ ନିର୍ମାଣ ପରେ ବ୍ରହ୍ମପୁତ୍ର ନଦୀ ପ୍ରଣାଳୀର ଜଳ ପ୍ରବାହ ଏବଂ ପରିବେଶ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାର ପ୍ରଭାବ ଭାରତ ଏବଂ ବାଂଲାଦେଶ ଉପରେ ମଧ୍ୟ ଦେଖାଦେଇପାରେ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।